ଭଞ୍ଜ ମାଟି ମୟୂରଭଞ୍ଜ। ଏହି ମାଟିର ଝିଅ ଦ୍ରୌପଦୀ ମୁର୍ମୁ ହେବାକୁ ଯାଉଛନ୍ତି ଭାରତର ପ୍ରଥମ ନାଗରିକ। ସେ ହେବେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ସେ ସ୍ୱାଧୀନତା ପରେ ଜନ୍ମଲାଭ କରିଥିବା ପ୍ରଥମ ବ୍ୟକ୍ତି ଭାବେ ରାଷ୍ଟ୍ରପତି ପଦ ମଣ୍ଡନ କରିବେ। ସାଧାରଣ ଆଦିବାସୀ ମହିଳାଟିଏ ନିଜ ସମାଜସେବୀ ମନୋଭାବ, ଅଧବାଶୟ ଓ ଆତ୍ମବିଶ୍ୱାସ ବଳରେ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇପାରିବ। ଆଦିବାସୀ ମହିଳା କେଉଁ ଗୁଣରେ କାହାଠୁ ପଛରେ ନୁହନ୍ତି। ସେମାନେ ପୁରୁଷ ପ୍ରଧାନ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି। ଏକଥାକୁ ସତ୍ୟ ପ୍ରମାଣିତ କରିଛନ୍ତି ମୟୂରଭଞ୍ଜ ମାଟିର ଆଦିବାସୀ ନାରୀ ନେତ୍ରୀ। କେବଳ ଦ୍ରୌପଦୀ ମୁର୍ମୁ ନୁହନ୍ତି, ମୟୂରଭଞ୍ଜ ମାଟିରେ ଜନ୍ମିତ ଆଉ କେତେ ଆଦିବାସୀ ମହିଳା ନେତ୍ରୀ ମଧ୍ୟ ନିଜ ଚମକ ଦେଖାଇଛନ୍ତି ଓଡ଼ିଶା ରାଜନୀତିରେ। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଗତ ଶତାବ୍ଦୀରେ 80 ଦଶକରେ କଂଗ୍ରେସ ଦଳରେ ଯୋଗ ଦେଇ ରାଜନୀତି ଆରମ୍ଭ କରିଥିଲେ ମୟୂରଭଞ୍ଜ ଆଦିବାସୀ ନେତ୍ରୀ ସରସ୍ୱତୀ ହେମବ୍ରମ। କୁଲଡିହାରୁ 1980 ଓ 1985 ଲଗାତାର 2 ଥର MLA ହୋଇଥିଲେ। 1995 ଖୁଣ୍ଟା ଆସନରୁ ବିଧାୟକ ହୋଇ କ୍ୟାବିନେଟ୍ ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ। ରାଜ୍ୟରେ କଂଗ୍ରେସ ଦଳର ପତନ ସହ ତାଙ୍କ ରାଜନୀତି କ୍ୟାରିୟରରେ ଆସିଛି ଭଟ୍ଟା। ସରୋଜିନୀ ହେମବ୍ରମ୍ଙ୍କ ଜନ୍ମ ଏକ ରାଜନୀତି ପରିବାରରେ। ତାଙ୍କ ବାପା ଚୈତନ୍ୟ ପ୍ରସାଦ ମାଝି ଥିଲେ ଜଣେ ସଫଳ ଆଦିବାସୀ ନେତା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ। 2009 ସେ ଅଧବିକା ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇ ବାଙ୍ଗିରିପୋଷିରୁ ବିଧାୟକ ହୋଇଥିଲେ। ମନ୍ତ୍ରୀ ଭାବେ ସ୍ଥାନ ପାଇଥିଲେ ରାଜ୍ୟ କ୍ୟାବିନେଟ୍ରେ। 2014 ସେ ରାଜ୍ୟସଭାକୁ ବି ଯାଇଥିଲେ। ରାଜ୍ୟସଭାରେ ପ୍ରଥମ ଥର ପାଇଁ ଦେଇଥିଲେ ସାନ୍ତାଳୀ ଭାଷାରେ ଭାଷଣ, କିନ୍ତୁ 2019 ବିଧାନସଭା ନିର୍ବାଚନରେ ସେ ବାରିପଦାରେ ପରାସ୍ତ ହୋଇଥିଲେ। ମୟୂରଭଞ୍ଜର ଆଉ ଜଣେ ଆଦିବାସୀ ମହିଳା ନେତ୍ରୀ ବାସନ୍ତୀ ହେମବ୍ରମ୍ ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିଲେ। ଏହି ଆଦିବାସୀ ମହିଳା ପଞ୍ଚାୟତ ନିର୍ବାଚନ ଜିତି ପ୍ରଥମ ହୋଇଥିଲେ ସମିତି ସଭ୍ୟ, ତାପରେ 2 ଥର ବ୍ଲକ ଚେୟାରମ୍ୟାନ୍। ସେ ବର୍ତ୍ତମାନ ରାଜ୍ୟ ବିଜେଡ଼ି ସରକାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। 2019 ସେ ଜିତିଥିଲେ କରଞ୍ଜିଆ ବିଧାନସଭା କ୍ଷେତ୍ରରୁ। ଜିଲ୍ଲା ପରିଷଦ ସଭ୍ୟ ଭାବେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ମୟୂରଭଞ୍ଜ ମାଟିର ଆଦିବାସୀ ନେତ୍ରୀ ମମତା ମହନ୍ତ। 2020 ସେ ବିଜେଡ଼ି ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ହେଉଛନ୍ତି ଆଦିବାସୀ କୁଡ଼ୁମି ସମ୍ପ୍ରଦାୟର ପ୍ରଥମ ଓ ଏକମାତ୍ର ମହିଳା ଯିଏ ରାଜ୍ୟସଭାରେ ପହଞ୍ଚି ପାରିଛନ୍ତି। 1986 ମାତ୍ର 30 ବର୍ଷ ବୟସରେ ମୟୂରଭଞ୍ଜର ଆଦିବାସୀ ଝିଅ ସୁଶୀଳା ତିରିଆ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହି କଂଗ୍ରେସ ନେତ୍ରୀ 1994 ଓ 1996 ଜିତିଥିଲେ ଲୋକସଭା ନିର୍ବାଚନ। 2006 ପୁନର୍ବାର ନିର୍ବାଚିତ ହୋଇଥିଲେ ରାଜ୍ୟସଭାକୁ। ଆଜି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ମାଟିରେ ଛାଡ଼ି ଯାଇଥିବା ସଫଳତାର ପଦଚିହ୍ନ ଆହୁରି ଅନେକ ଆଦିବାସୀ ମହିଳାଙ୍କୁ ରାଜନୀତି ଓ ସମାଜସେବା ପଥରେ ଆଗେଇ ଯିବା ପାଇଁ ଅନୁପ୍ରାଣିତ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।